ଆଜି ବାଲେଶ୍ୱର ଗସ୍ତରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନପତି ଆସିଛନ୍ତି। ଆଜି ତାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିବା ସହିତ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଭେଟିବେ ଏବଂ ତାଙ୍କ ସହିତ ବିଭିନ୍ନ କଥା ବାବଦରେ ଆଲୋଚନା କରିବେ। ବିଶେଷ ଭାବରେ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି ନା ନାହିଁ, କିମ୍ବା ତାଙ୍କର ପାଖକୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପହଞ୍ଚିଛି ନା ନାହିଁ, ବର୍ତ୍ତମାନ ସେ ବିଷୟରେ ମଧ୍ୟ ସେ ପହଞ୍ଚିବେ ଏବଂ ତାଙ୍କ ବିଷୟରେ ଆଲୋଚନା କରିବେ। ସାର୍ ନମସ୍କାର, ଆଲୋଚନାକୁ ସ୍ୱାଗତ କରୁଛି। ସାର୍ ଗୋଟେ କଥା କହିବେ, ଆପଣ ଆଜି ଯେଉଁ ବାଲେଶ୍ୱର ଆସିଛନ୍ତି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେଉଁ କେଉଁ ସ୍ଥାନ ଆପଣ ପରିଦର୍ଶନ? ଆମେ ଯିବୁ ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଏପରି ଭାବରେ ତିନୋଟି ଚାରିଟି ବ୍ଲକ ବୁଲିବୁ, ନିର୍ବାଚନ ମଣ୍ଡଳୀ ବୁଲିବୁ ଏବଂ ବାସ୍ତବ ଏ ସରକାର ଲୋକଙ୍କୁ କେତେ ଠକୁଛି ଏବଂ ଲୋକଙ୍କ ପାଇଁ ସେ ରିଲିଫ ଘୋଷଣା କଲେ 50 କେଜି ଚାଉଳ 500 ଟଙ୍କା, କେବଳ ଯେଉଁମାନେ କ୍ଷୟକ୍ଷତି ହେଇଛି ସେମାନଙ୍କୁ ଦେଉନାହାନ୍ତି, ଯାହା କାଲି ଉପଲବ୍ଧି କଲୁ ଆମେ ଭଦ୍ରକରେ, ଏଇଠି ବାସ୍ତବ କ୍ଷେତ୍ରରେ ଯେଉଁମାନଙ୍କୁ ଦେବା କଥା ଦେଉଛନ୍ତି ନା ତାଙ୍କର ନିଜର କର୍ମୀଙ୍କୁ ଦେଉଛନ୍ତି ତାକୁ ଆମେ ଅନୁଧ୍ୟାନ କରିବୁ। ସାର୍ ଆଉ ଗୋଟେ କଥା, ବହୁ ସ୍ଥାନରୁ ଆମେ ଯେତେବେଳେ ବନ୍ୟା ଅଞ୍ଚଳ ବୁଲିଥିଲେ ଲୋକମାନେ କହୁଛନ୍ତି ଯେ ଏତେ ଘଟଣା ଘଟିଗଲା ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚିନି, ବିଶେଷ ଭାବେ ଚାଷୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ମଧ୍ୟ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, ଏ ବିଷୟରେ କ'ଣ କହିବେ? ଆମର ଚାଷୀମାନେ ଆମେ ଦାବି କରୁଛୁ, ଚାଷୀମାନଙ୍କର ଋଣ ଛାଡ଼ କର, ଯେଉଁ ଜମି ନଷ୍ଟ ହୋଇଯାଇଛି ତାଙ୍କୁ ପୁନର୍ବାର ଚାଷ କରିବା ପାଇଁ ବିହନ ସାର ଯାହା ଆବଶ୍ୟକତା ଦିଅ, ଏକଥା ଆମେ କହୁଛୁ, କରେଇବୁ, ବିଧାନସଭାରେ ଉଠେଇବୁ। ଆଉ ଗୋଟେ କଥା ସାର୍ ବୁଝିବାକୁ ପଡ଼ିବ, ଯେଉଁ ଗୋଟା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସବୁବେଳେ ଆପଣ ଜାଣିଥିବେ ନବୀନ ସରକାର ମାଆକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ତାଙ୍କ ଦଳ ସରକାର ମାଆକୁ ସମ୍ମାନ କଥା କୁହନ୍ତି କିନ୍ତୁ ସେମାନେ ମାଆକୁ ସମ୍ମାନ କ'ଣ ଜାଣନ୍ତିନି। ଆଜି ବର୍ଷା ଯେପରି ଭାବରେ ଆଜି ଅଭିଯୋଗ ଆଣିଛନ୍ତି, ବର୍ଷା ଯେପରି ଭାବରେ ଅଭିଯୋଗ ଆଣିଛି ତାକୁ ତଦନ୍ତ କରିବା ଦରକାର ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଯେହେତୁ ଏବେ ଦେଖୁଥିଲେ ଆମ ସହିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନପତି ଥିଲେ, ସିଏ ମଧ୍ୟ ଆଜି ତାଙ୍କର ଯେଉଁ ବାଲେଶ୍ୱର ଗସ୍ତର କାର୍ଯ୍ୟସୂଚୀ ରହିଛି, ଆଜି ବାଲେଶ୍ୱରର ବିଭିନ୍ନ ବନ୍ୟାଞ୍ଚଳ ସେ ପରିଦର୍ଶନ କରିବେ ଏବଂ ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ସେ ଏକ ପ୍ରକାର ଭେଟିବେ। ତାଙ୍କ ପାଖରେ ପ୍ରଶାସନର ସୁବିଧା ଏବଂ ସରକାରୀ ସୁବିଧା ପହଞ୍ଚିଛି ନା ନାହିଁ ତାହା ମଧ୍ୟ ତଦାରଖ କରିବେ। ଆଉ ଗୋଟେ ଯେଉଁ ଅନ୍ୟ ଗୋଟେ ଘଟଣା, ବର୍ତ୍ତମାନ ଯାହା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ଯେଉଁଟା ପାଲଟିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ଏହାକୁ ଏକ ପ୍ରକାର କହିବା କଥା ଯେ ନବୀନ ସରକାର ଯେଉଁ ମାଆକୁ ସମ୍ମାନ କଥା କହୁଛନ୍ତି ସେ କଥା କେବଳ କଥାରେ ସୀମିତ ରହିଛି କିନ୍ତୁ କାର୍ଯ୍ୟରେ କୌଣସି ସେଭଳି ଏକ ପ୍ରକାର ପ୍ରତିଫଳିତ ହୁଏ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।